କରୋନାର ଭୟାବହ ଭିତରେ ଆସିଛି ଖୁସିର ଖବର। କରୋନାକୁ ହରେଇଛି ଜଣେ 1.5 ବର୍ଷର କୁନି ଝିଅ। ଦୀର୍ଘ ଦିନର ଚିକିତ୍ସା ପରେ ଆଜି କୁନି ଝିଅଟି ସୁସ୍ଥ ହୋଇଛି ଏ ମହାମାରୀ କରୋନାରୁ, ଯାହା ଫଳରେ ଆଜି ଖୁସି ଖେଳି ଯାଇଛି ଚିକିତ୍ସା କରୁଥିବା ଡାକ୍ତର, ନର୍ସ ଏପରିକି କୁନି ଝିଅର ପରିବାରରେ। କରୋନା ଯୁଦ୍ଧରେ ଜିତିଥିବା ଏହି 1.5 ବର୍ଷର କୁନି ଝିଅ ହେଉଛି ମାନ୍ୟତା। କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ଓରତି ପଞ୍ଚାୟତର ମମତା ପଣ୍ଡାଙ୍କ 1.5 ବର୍ଷର ନାତୁଣୀ ମାନ୍ୟତା। ବାପା ଓ ମାଆଙ୍କ ମଧ୍ୟରେ ବିବାଦ ଯୋଗୁଁ ପିଲାଟି ଆଈ ସହିତ ବାଙ୍ଗାଲୋରରେ ରହୁଛି। ତେବେ କରୋନା ଯୋଗୁଁ ସେ ଘରକୁ ଫେରି ଆସିଥିଲେ। ଘରକୁ ଫେରିବା ପରେ କୁନି ଝିଅ ମାନ୍ୟତାର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଥିଲା। ପରେ କରୋନା ରୋଗରେ ଚିହ୍ନଟ ହେବା ପରେ ସଦଗୁର କୋଭିଡ ହସ୍ପିଟାଲରେ ଭର୍ତ୍ତି ହୋଇଥିଲା। ତେବେ କମ୍ ବୟସର ଝିଅର ଚିକିତ୍ସା ଅଧିକ ଚ୍ୟାଲେଞ୍ଜ ରହିଥିଲା ହସ୍ପିଟାଲର ଡାକ୍ତରମାନଙ୍କ ପାଇଁ। ଦୀର୍ଘ ଦିନର ଲଢ଼େଇ ପରେ ଶିଶୁ କନ୍ୟାଟି କରୋନାକୁ ହରାଇଛି। ବାଙ୍ଗଲୋରରେ ଥିଲେ ବହୁତ ଡର ଥିଲା, ତାର ବାଙ୍ଗଲୋରରେ ଥିଲେ ଅଧିକ ଆଜ୍ଞା ହେଇଥିଲା, ଏଠି ବେଶୀ ନଥିଲା, ଏଠି ଯେ କମ୍ ଥିଲା, ହେଲେ ବି ଏଠି ଆମ ଯାହା ବି ହେଲେ ଓଡ଼ିଶାରେ ମୋର ଆଉ ଏତେ ଡର ନଥିଲା। ବାଙ୍ଗଲୋର ତ ପୁରା ମୁଁ କାନ୍ଦ ହୁଏ, ପୁରା ଡର ହେଇଯାଇଛି। ଏତେ ଛୋଟ ଛୁଆକୁ ଟ୍ରିଟମେଣ୍ଟ ଦେବା ବହୁତ ମାନେ କଷ୍ଟ ସାଧ୍ୟ, ହେଲେ ବି ଆମେ ତାକୁ ପୁରା ଚ୍ୟାଲେଞ୍ଜ ସହ ତାକୁ ଟ୍ରିଟମେଣ୍ଟ ଦେଇକି ଆସି ପକଉ, ମାନେ ତାକୁ ଆମେ ଡିସଚାର୍ଜ କରୁଛୁ। ଆଉ ପିଲା ଆଜି ବହୁତ ହସ ଖୁସିରେ ବି ସେ ଡିସଚାର୍ଜ ହେଇକି ଯାଉଛି। ତେବେ କରୋନା କାଳରେ ଆଉ ଏକ ଖୁସି ଖବର ବି ଆସିଛି, ଆଉ ଜଣେ ବୃଦ୍ଧ ଲୋକ ମଧ୍ୟ କରୋନାକୁ ହରାଇଛନ୍ତି। ଏ ହେଉଛନ୍ତି 92 ବର୍ଷର ବୃଦ୍ଧ, ଯିଏକି କରୋନାକୁ ହରାଇ ପାଇଛନ୍ତି ନୂଆ ଜୀବନ। ତେବେ ଦିନରାତି ଚିକିତ୍ସା ପରେ ଆଜି ଏହି ଦିବ୍ୟାଙ୍ଗ ନିଧି ସେଠୀ କରୋନାକୁ ମାତ ଦେଇଛନ୍ତି। 92 ବର୍ଷ ବୟସରେ କରୋନା ପଜିଟିଭ ହୋଇଛନ୍ତି, ସଦଗୁରୁ ଆଡମିସନ ହୋଇଥିଲେ, ସେ ଭଲସେ କେୟାର ନେଇ ବର୍ତ୍ତମାନ ସଦଗୁରୁ ହସ୍ପିଟାଲର ସମସ୍ତେ କେୟାର ନେଇ ବାପାଙ୍କୁ ବହୁତ ଭଲ ଭାବରେ ଆଜି ଡିସଚାର୍ଜ ହେଉଛନ୍ତି। ସବୁଠୁ ଭଲ କେୟାର ନେଇଛନ୍ତି ସଦଗୁରୁ, ଏବଂ ବାପାଙ୍କୁ ଦେଖାଯାଉ ନାହିଁ କି ଶୁଭାଯାଉ ନାହିଁ, 92 ବର୍ଷରେ ସେ ତାଙ୍କର ପ୍ରପର କେୟାର ନେଇଛନ୍ତି ଏବଂ ଭଲ କରିକି ଛାଡ଼ୁଛନ୍ତି। କଥାରେ ଅଛି, ରଖେ ହରି ତ ମାରେ କିଏ, ଅର୍ଥାତ୍ ଭଗବାନ ଯାହାଙ୍କ ଉପରେ ସାହା ଅଛନ୍ତି ସେମାନଙ୍କର କିଛି ହୁଏନି। ଏହି ଦୁଇଜଣ କରୋନା ରୋଗୀ ହେଉଛନ୍ତି ତାର ଉଦାହରଣ। କଟକରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।